ପୁଅମାନେ କାହିଁକି ରାତିଏ ଥରେ ବାଣ୍ଡକୁ ଧରି ହଲେଇଥାନ୍ତି? ଏହାର ଉତ୍ତର ଝିଅମାନଙ୍କର କଥା ଭାବି ହିଟ୍ ହେବାରୁ ଝିଅମାନେ କାହିଁକି ନିଜେ ନିଜ ଦୁଧକୁ ଚିପିଥାନ୍ତି? ଏହାର ଉତ୍ତର ଦୁଧକୁ ବଡ଼ କରିବା ପାଇଁ କେଉଁ ସମୟ ପରେ ଝିଅ ଓ ପୁଅ ସମ୍ଭୋଗ ବିନା ରହି ପାରନ୍ତି ନାହିଁ? ଏହାର ଉତ୍ତର ପ୍ରଥମ ଥର ସମ୍ଭୋଗ ପରେ ଭାଉଜମାନେ କାହିଁକି ଦିଅରମାନଙ୍କ ସହିତ ଗିହାଗେହି କରିଥାନ୍ତି? ଏହାର ଉତ୍ତର ଲୁଚି ଲୁଚି ଗିହାଗେହି କରିବାର ମଜା ଅଧିକ ଥାଏ। କୁଆରୀ ଝିଅମାନଙ୍କର ଦୁଧ କେତେ ସମୟ ଚୁଷିଲେ ଦୁଧରୁ କ୍ଷୀର ବାହାରିଥାଏ? ଏହାର ଉତ୍ତର 30 ମିନିଟ୍ ଚୁଷିଲେ ଦୁଧରୁ କ୍ଷୀର ବାହାରିଥାଏ।